ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଙ୍ଗ୍, ଜୁହାର, ଜୟ ମା ପଟେଲ, ସରି ଜୟ ମା ସମଲି। ଦେଖୁନ୍ ଚଟଣି ଆଉ ଇଟିଲି ସକାଳ ନାସ୍ତା ସରିଗଲା, ଆଉ ଇଟା ମୋର ଭଉଣୀ ଭଉଣୀ ଜୁଏଁ ଆଉ ନିନି ଦୁଇଟା ଆମର ଆଇଛନ୍, ମୋର ଶାସ୍ କିଏ ଦେଖି ତ ସିଆଡ଼େ ଯେନ୍ ଯାଉଛନ୍, ଏଟା ମୋର ମାଉସୀ ଶାସ୍, ଆଉ ବି କେତେ ଜଣ ଦେଖି ଆଉଛନ୍, ବହୁତ ଜଣ ଆଉଛନ୍। ବାକି ନିକେ ମୁଇଁ ଭିଡ଼ିଓରେ ସମସ୍ତଙ୍କୁ ଆନ୍ବାର୍ ଲାଗି ଚାହିଁବାର୍, କାଁ ଲାଗିଲେ କି କିଏ ଭଲ୍ ବୁଝ୍ବା କି ଖରାପ ବୁଝ୍ବା କାଣା, ତ ଭିଡ଼ିଓରେ ସେୟାର୍ ନି କର୍ବାର୍, ହେଥିର୍ଲାଗି ବହୁତ ଜଣ ଦେଖି ଆଉଛନ୍। ତ ଇଟା ମୋର ଭଉଣୀ ଘରେ ଆସିଲି ଆଉ ସାଙ୍ଗେ ସାଙ୍ଗେ ପଲଉଛନ୍, ତ ଖାନାପିନା ନି କରି ଚା' ବି ବନଉଥିଲି, ନେଇ ବନନ କହିଲି। ଆଉ ଇଟା ମୋର ମାଆ ଘର୍କେ ଯାଉଛନ୍, ଆମର ଘରୁ ତ ମୋର ମାଆ ଘର ପାକ୍ଟା, ତ ମୋର ମାଆ ଘର୍କେ ଇଟା ଯାଉଛନ୍। ତ ହେଟା ଦେଖୁନ୍, ମୋର ଭଉଣୀ ଘର୍କେ ବଟେଇ ଦେଲୁ, ତା'ପରେ ଆଜ୍ଞା ମୁଇଁ ଇଟା ବାହାରି ପଡ଼ିଲୁ ନାମ ଯଜ୍ଞ ନିକେ, ମାନେ ଅଷ୍ଟପ୍ରହରୀ ନାମ ନାମ ହେଉଛି ଆମର ପଡ଼ାରେ। ତ ଏଇଟା ଆଜ୍ଞା ମୁଁ ଏଇଟା ଦର୍ଶନ କରିବା ଲାଗି ଆଇଛୁଁ ଭଗବାନଙ୍କୁ। ଠିକ୍ ଅଛେ, ଭିଡ଼ିଓଟି କଣ୍ଟିନ୍ୟୁ କରୁ। ତାପରେ ଏଇଟା ଘରକେ ଆମେ ପଲେଇ ଆସିଲୁ ଆଜ୍ଞା, ମୁଁ ଏଇଟା ଆଜ୍ଞା ଡ୍ରେସ୍ ପଟା ଚେଞ୍ଜ କରୁଛନ୍।